ଓଡ଼ିଶା ସରକାର ବେରୋଜଗାରୀ ମାନଙ୍କ ପାଇଁ ଗୋଟେ ବିଗ୍ ଅପଡ଼େଟ୍ ଆଣିଛନ୍ତି ବା ବିଗ୍ ଜବ୍ ଆଣିଛନ୍ତି ଗୋଟେ ଏଇ 6 ମାସ ଭିତରେ ପାଇଁ। ବା ଆମ ଓଡ଼ିଶାରେ ବି ଲୋକମାନଙ୍କ ସଂଖ୍ୟା ବି ବଢ଼ି ବଢ଼ି ଚାଲିଲାଣି, କିନ୍ତୁ ରୋଜଗାର ସେମିତି ନାହିଁ। ଓଡ଼ିଶା ସରକାର ଗୋଟେ ବଡ଼ ଜବ୍ ଆଣିଛନ୍ତି। ଯଦି ଜାଣିଛନ୍ତି ହ୍ୟାଲୋ ଫ୍ରେଣ୍ଡସ୍, ମୋର ଆଉ ଏକ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ନାଁଟା ହେଉଛି ସାଙ୍ଗମାନେ ଭିଡ଼ିଓ କଲାବେଳେ ମୋ ନାଁ ଜମା ମନେ ପଡ଼ୁନି। ସାଙ୍ଗମାନେ ମୁଁ ଆଜି ଆପଣମାନଙ୍କୁ ଏମିତି ଏକ ଗୋଟେ କଥା କହିବି, ଆପଣମାନେ ଶୁଣିଲେ ବି ଆଶ୍ଚର୍ଯ୍ୟ ହେଇଯିବେ। ଖାଲି ଆକାଶରୁ ବର୍ଷା କଣ, ଆକାଶରୁ ଖାଲି ଟଙ୍କା ଗଦା ହବ, ମନ ମେ ଲଡୁ ଫୁଟା। ସାଙ୍ଗମାନେ ଆପଣମାନଙ୍କୁ ଗୋଟେ ଏମିତି ଏକ ଅପଡ଼େଟ୍ ଆଣିବି ବା ଜବ୍ ବା ଗଭର୍ଣ୍ଣମେଣ୍ଟ ଜବ୍ କଲେ ବି ଚଳେ। ସାଙ୍ଗମାନେ ଓଡ଼ିଶାରେ ଆଉ ବେକାରୀ ମାନେ ବି ଆଉ ରହିବେନି ଏଇ 6 ମାସ ଭିତରେ। ସାଙ୍ଗମାନେ ଜାଣିଛନ୍ତି ତ ବର୍ଷା ହେଉଛି, ବର୍ଷାରେ ଆପଣମାନେ ଘରେ ବସୁଛନ୍ତି, ଘରେ ବସିବେନି ଢେର ସାରା ଇନକମ୍ କରିବେ। ସାଙ୍ଗମାନେ ମୁଁ ଯାଉଛି ଆଜି ଆପଣମାନଙ୍କୁ ସେଇ ଅପଡ଼େଟ୍ଟା କ'ଣ ଜଣେଇବି। ସାଙ୍ଗମାନେ କ'ଣ ଆପଣମାନେ ଚାହୁଁଛନ୍ତି ସେ ଅପଡ଼େଟ୍ଟା କ'ଣ ଜାଣିବା ପାଇଁ? ଯଦି ଚାହୁଁଛନ୍ତି ତାହେଲେ ଭିଡ଼ିଓଟାକୁ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ନହେଲେ ତାହେଲେ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ସର୍ବପ୍ରଥମେ ମୁଁ କହିବି କ୍ୱାଲିଫିକେସନ୍ କ'ଣ ନେଉଛି। ସାଙ୍ଗମାନେ କ୍ୱାଲିଫିକେସନ୍ ନେଉଛି +2 +3 ହେବ, ଦଶମ ହେବ, ପ୍ରଥମ ବି ଫେଲ୍ ହେଇଥିବ ତାହେଲେ ଚଳିବ। ସାଙ୍ଗମାନେ ଆଉ ସାଙ୍ଗମାନେ ହାଇଟ୍ ନେଉଛି 4 ଫୁଟ 7 ଫୁଟ ହେଲେ ବି ସାଙ୍ଗମାନେ ଆପଣମାନଙ୍କୁ ବି ନେଇପାରିବ। ଆଉ ସାଙ୍ଗମାନେ ଆପଣମାନଙ୍କୁ ଭାବୁଥିବେ ସାଲାରୀ କେତେ? ସାଙ୍ଗମାନେ ସାଲାରୀ ହେଉଛି 10,000 ରୁ 15,000, କାରଣ ବର୍ଷା ଯୋଗୁଁ ହେଉଛି। ଆଉ ସାଙ୍ଗମାନେ ରହିବା ଖାଇବା 3 ବକ୍ତ ଖାଇବା ଫ୍ରି, ଆଉ ରହିବା ବି ଆପଣମାନଙ୍କୁ ବି ଫ୍ରି। ପରମାନେଣ୍ଟ ଜବ୍ 6 ମାସ। ସାଙ୍ଗମାନେ ଜମାରୁ ହାତ ଛଡ଼ା କରିବେନି। ସାଙ୍ଗମାନେ ଆପଣଙ୍କ ମନରେ ଡାଉଟ୍ ଥିବ ଯେ ସାଙ୍ଗମାନେ ମୁଁ ତ ସବୁ କଥା କହିଲି, କିନ୍ତୁ ପଦବୀ ସଂଖ୍ୟା କେତେ କହିଲି। ସାଙ୍ଗମାନେ ପଦବୀ ସଂଖ୍ୟା ସାଙ୍ଗମାନେ ମାତ୍ର 1,500 ସଂଖ୍ୟା ବାହାରିଛି। ସାଙ୍ଗମାନେ ଏଇଟା 4ଟା ଜବ୍ ବାହାରିଛି। 4ଟା ଜବ୍ ମାନେ ଆପଣ ଯଦି ପ୍ରଥମ ଯଦି ଜବ୍ ଯଦି କାମ କରିବେ ତାହେଲେ 7,000 ଟଙ୍କା, ଆଉ ଯଦି ସେକେଣ୍ଡ ଜବ୍ ଯଦି କାମ କରିବେ ତାହେଲେ ଏଇଟା 15,000 ଟଙ୍କା, ଥାର୍ଡ଼ ଜବ୍ରେ ହେଉଛି 19,000 ଟଙ୍କା, ଆଉ ଫୋର୍ଥ ଜବ୍ରେ ସବୁଠାରୁ ଭଲ କାମ ହେଉଛି ସାଙ୍ଗମାନେ ଏଇଟା ହେଉଛି 25,000 ଟଙ୍କା। ସାଙ୍ଗମାନେ ଏଇଟା 25,000 ଟଙ୍କା। ଆଉ ସାଙ୍ଗମାନେ ଆପଣଙ୍କ ମନେ ଥିବ ସାର୍ ଏଇଟା ଜବ୍ଟା କ'ଣ? ସାଙ୍ଗମାନେ ମୁଁ ଆପଣମାନଙ୍କୁ ସାଙ୍ଗମାନେ ଖରାପ ଭାବିବେନି। ସାଙ୍ଗମାନେ ଏଇଟା ହେଉଛି ଧାନ ରୁଆ। ସାଙ୍ଗମାନେ ଏଇଟା ହେଉଛି ଅଷାଢ଼ ମାସ କାମ, ଏଇଟା 6 ମାସ, କିନ୍ତୁ ଏଇଟା ଘରେ ବସିଛି। ମୁଁ ସେ ନେଇ ଆପଣମାନଙ୍କୁ ଗୋଟେ ପ୍ରାଙ୍କ କରିଥିଲି। ସାଙ୍ଗମାନେ ଏଇଟା ହେଉଛି ଧାନ ରୁଆ। ଯଦି ଆପଣମାନେ ଯଦି ଧାନ ରୋଇବେ ତାହେଲେ 7,000 ଟଙ୍କା, ଆଉ ଯଦି ପାୱାରଟିଲର ବୁଲେଇବେ ତାହେଲେ 15,000 ଟଙ୍କା, ଆଉ ଯଦି ବିଲ ଯଦି ରୁଆ ରୁଇ କାମ ଯଦି ବୁଝାବୁଝି କରିବେ, ତାହେଲେ ଧାନ ଯଦି ସଫା କରିବେ, ହିରୋ ହେଇକା ସାଇଜ୍ ସୁଜା କରିବେ, ତାହେଲେ ଆପଣଙ୍କୁ 19,000 ଟଙ୍କା। ଯଦି ଟୋଟାଲ୍ କାମ କରିବେ ତାହେଲେ ଆପଣଙ୍କୁ 25,000 ଟଙ୍କା ମିଳିବେ। ସାଙ୍ଗମାନେ ଏଇଟା ବି ବେକାରୀ, ଆଜିକାଲି ଓଡ଼ିଶାରେ ବି ବେକାରୀ ଲୋକମାନେ ସବୁ ମାନେ ବେରୋଜଗାରୀ ମାନେ ଆମ ଓଡ଼ିଶାରେ ସବୁ ମାନେ ବଢ଼ିଗଲେଣି। ସାଙ୍ଗମାନେ ମୁଁ ଏଇଥିପାଇଁ ଭିଡ଼ିଓ କରିଥିଲି। ସାଙ୍ଗମାନେ ଯଦି ମୋ କଥା ନା ଆପଣଙ୍କୁ ଯଦି ଭଲ, ଯଦି କେଉଁ ଯଦି ମିଷ୍ଟେକ୍ ଥିବ ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜାଣିବେ। ତାହେଲେ ମୁଁ ଆପଣମାନଙ୍କର ସାନ ଭାଇ, ନାଁଟା ତ ଭୁଲି ଯାଉଛି। ଆଉ ସାଙ୍ଗମାନେ ନାଁଟା ଭୁଲି ଯାଉଛି ଭିଡ଼ିଓ କଲାବେଳେ। ଆଉ ଆପଣମାନଙ୍କୁ ମୋ ଚ୍ୟାନେଲ୍ ଆପଣମାନେ ସପୋର୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି ଭେଟ ହେବ ଆର ଭିଡ଼ିଓକୁ। ଜୟ ଜଗନ୍ନାଥ ସାଙ୍ଗମାନେ।